ସୂର୍ଯ୍ୟ କାହିଁକି ଲାଲ ଦିଶେ? ସୂର୍ଯ୍ୟ କାହିଁକି ଲାଲ ଦିଶେ? VIBGYOR ଭିର୍ଯ୍ୟ ତାକୁ ଆଉ କଣ କୁହାଯାଏ ଓଡ଼ିଆରେ? ବାଘ ନିଶ ହନାଲା। ବାଘ ନିଶ ହନାଲା। ଭେରି ଗୁଡ୍। ଲାଲ ଲାଲର ତରଙ୍ଗ ଦୈର୍ଘ୍ୟ ସବୁଠୁ ଅଧିକ। ବୁଝିଲ? এই লাল রঙর তরঙ্গ দৈর্ঘ্য ସବୁଠୁ ଅଧିକ ଆଉ ଏଇଗୁଡାର ତରଙ୍ଗ ଦୈର୍ଘ୍ୟ କମ। ମାନେ ସକାଳୁ ଆମେ ଉଠି বা ରାତିର এই ସଞ୍ଜ ସମୟରେ ସୂର୍ଯ୍ୟ ଆମକୁ ବହୁତ ଦୂରରେ ଥାଏ। ତ ଦୂରରେ ଥିବା କାରଣରୁ ପିଲାମାନେ এই যে ସାତଟା ରଙ୍ଗ ଆଉ ଆସିକି ଆମ ପାଖରେ ପହଞ୍ଚି ପାରେ ନାହିଁ। ଯେହେତୁ ଲାଲ ରଙ୍ଗର ତରଙ୍ଗ ଦୈର୍ଘ୍ୟ ଅଧିକ କେବଳ ଲାଲ ରଙ୍ଗଟା ଆସିକି ଆମ ଆଖି ପାଖରେ ପହଞ୍ଚି ପାରେ। ଆଉ এই 6ଟି ରଙ୍ଗର ତରଙ୍ଗ ଦୈର୍ଘ୍ୟ ଯେହେତୁ କମ ଏମାନେ ଆଉ ଏତେ ବାଟ ଆସି ପାରନ୍ତି ନାହିଁ। ସୂର୍ଯ୍ୟାସ୍ତ ସମୟରେ ସୂର୍ଯ୍ୟ ଉଦୟ ସମୟରେ ଲାଲ ଦିଶନ୍ତି କାରଣ ଲାଲ ରଙ୍ଗର ତରଙ୍ଗ ଦୈର୍ଘ୍ୟ ଅଧିକ।